সারা ওড়িশার যা অবুড়ে প্রচার করি বিজেপি সরকারকে সমর্থন কলু যা ফলে সরকার বর্তমান আসিলা কিন্তু দুর্ভাগ্যর বিষয় সরকার পরে আসল আমরা ভুলে গেলে টুনা স্বাই আভাক সামাজিক সুরক্ষা ভত্তা পরিষদ মিলিত মঞ্চ আজ্ঞা আমার ওড়শার বিধবা ভিন্নক্ষম বার্ধক্য ষাঠি বর্ষর উর্ধ্ব পাখাখি বাউন্ন লক্ষ লোক অনেক এবে সাত আঠ লক্ষ লোক ভত্তা পাই আবেদন করে সুদা পাই না ଆମେ ଯେଉଁମାନେ ଷାଠିଏ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ଆମକୁ ମାସକୁ ତିନି ହଜାର ଟଙ୍କା ଭତ୍ତା ଦେବା ପାଇଁ ଦୀର୍ଘ ପାଞ୍ଚ ବର୍ଷ ଧରି ପୂର୍ବତନ ସରକାର ସଭାରେ ଦାବି କରିଆସୁଥିଲୁ ବାରମ୍ବାର ବିଧାନସଭା ଆଗରେ ଧାରଣା ଦେଲା ପରେ ନିର୍ବାଚନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମାସକୁ କେବଳ ପାଞ୍ଚଶହ ଟଙ୍କା ବୃଦ୍ଧି କଲେ ଏବେ ହଜାର ଟଙ୍କା ଦେଉଛନ୍ତି ହଜାର ଟଙ୍କାରେ ଆଜିର ଦିନରେ ଜୀବନ ଜିଇଁବା ଭାରି କଷ୍ଟ ହେଉଛି ପ୍ରତିଦିନ ଦରଦାମ ହୁହୁ ହୋଇ ବଢ଼ି ଚାଲିଛି ଅନ୍ୟପକ୍ଷରେ ଭାରତର ଦିଲ୍ଲୀ କେରଳ ଗୋଆ ଆଣ୍ଡାମାନ ଆନ୍ଧ୍ର ମାସୁକୁ ବାର୍ଦ୍ଧକ୍ୟ ଭିନ୍ନକ୍ଷମାନଙ୍କୁ ତିନି ହଜାରରୁ ଚାରି ହଜାର ଟଙ୍କା ଭତ୍ତା ଦେଉଛନ୍ତି ଆମକୁ ଇଲେକ୍ସନ୍ ଯେତେବେଳେ ଆସିଲା ବିଜେପିର ଦଳ বিজেপি নরেন্দ্র মোদী গ্যারেন্টি মোদি গ্যার্টি ভাবে সবুড়ে প্রচার কলে এবং ইস্তাহারে ঘোষণা ঘোষণা কলে যদি বিজেপি সরকার আসে তাহলে আমি বার্ধক্য ভিন্নক্ষম ভত্তা মধু ভত্তা মাছক তিন হাজার টাকা করবু আমি সেই দৃষ্টি আমার সামাজিক সংগঠন সুরক্ষা মঞ্চ সারা ওড়িশার যা অবুড়ে প্রচার করি বিজেপি সরকারকে সমর্থন কলু যা ফল সরকার বর্তমান আসলা কিন্তু দুর্ভাগ্যর বিষয় সরকার আসল আমরা ভুলে গলে ଆମକୁ ତିନି ହଜାର ଟଙ୍କା ଦେବା ପାଇଁ ସେ ବର୍ତ୍ତମାନ ବିଚାର କରୁନାହାନ୍ତି ଆମେ ଏବେ ଭୋକ ଉପବାସରେ ଜୀବନ ଜିଉଛୁ ଆମେ ଏବେ ଦାବି କରୁଛୁ ଆମର ଆମ ଘୋର ଆଘାତ ଦେଇଛନ୍ତି ଆପଣ ତେଣୁ ଆମେ ତୁରନ୍ତ ଆମର ଦୁଃଖକୁ ବିଚାର କରି ଆମକୁ ଆସନ୍ତା ଅଧିବେଶନ ଯେଉଁ ବସିବ ଓଡ଼ିଆ ପୂର୍ବରୁ ସମସ୍ତ ଓଡ଼ିଶାର ଭିନ୍ନକ୍ଷମ ବାର୍ଦ୍ଧକ୍ୟମାନଙ୍କୁ ଯେଉଁମାନେ ଷାଠିଏ ବର୍ଷରୁ ଉର୍ଦ୍ଧ୍ୱ ତିନି ହଜାର ଟଙ୍କା ମାସିକ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରନ୍ତି ଆମେ ନମ୍ବର କରିଛୁ ଏହାପରେ ଯିବୁ ଆର ଗଲା ଇଏ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ